नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपमान को स्वागत करुचि भाग्य भविष्य लाइफ को दर्शक बंधु आपमान को प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर प्रश्न रहुचि समस्या रहुचि ताले स्क्रीन ने प्लस होतबा नंबर रे आपण हमकु कॉल करंतु कॉल करिया बेले आपण आपकर सटीक जन्म तारीख जन्म समय एवं जन्म स्थान कहंतु दर्शक बंधु जेमती कि आप माने जानि चंती प्रत्येक दिन आमे किछि विषय उपर आलोचना करचंती वर्तमान समय रे विवाह उपर आलोचना करचंती वैवाहिक दाम्पत्य सुख आपण को किमिति मिलि परिबो आपणकर विवाह सुख किमिति आपणकर जातक रे अछि से सब जिनस को देखुचंती बहुत समय आपणकर प्रश्न अछि आपणकर लव मैरिज अछि कि अरेंज मैरिज रे आपण फोकस करिवे आपणको लाइफ पार्टनर का स्वभाव केमती रहिबो लाइफ पार्टनर आपको केमती मिली पारिबे मैरिज रे केबे आपणको मैरिज हबो मैरिज रे काहे केते विलंब रहउची काहे किना बहुत समय देखा जाउची मैरिज पई चाबी प्रोसेस करचंती शेष मुहूर्त रे आगको बढ़ी पारु नै भांगी जाउची अधिक स्ट्रगल करचंती मैरिज को नेकी से सब जिनस को नेकी आज मध्य आलोचना करबा देखुचंती विशेष करी आपणको लग्न को काहे किना आपणको स्वभाव केमती रहउची स्वभाव हिसाब रे आपणको केमती बहुत बड़ा लाइफ पार्टनर मिली पारिबे देखुचंती चेक करचंती जा सहित आपनको प्रपोजल आसी आपन मैचिंग करचंती किंतु तांकर मध्य देखंतु लग्न केमती अछि तांकर मध्य देखंतु सेकंड हाउस केमती अछि विशेष भापर आलोचना करबा जणे कॉलर जुरचंत तांस कथा पा हेलो सर नमस्कार नमस्कार कोन तो का विषय जानिबे सर मोर मां बिषय जानबार थिला कोन तो जन्म तारीख बरगढ़ रु सर आगे कोन तो का जन्म तारीख कोन तो जन्म तारीख सर डिसेंबर 8 तारीख 1967 8 डिसेंबर 1967 1967 समय कौन तो समय सर शुक्रवार 3:55 राति राति पहले की बार हो रहुची सर राति पहले की बार हि जिवो नहीं सर सही शुक्रवार 3:55 हां जन्मस्थान कोन तो जन्मस्थान बरगढ़ कौन जाने चाहचोती मां का विषय आपण सर ताकरी बेसी टिके दुख थिला तो बोले एबे टिके केनता समय आसबो केनता केना है विषय रे टिके जानबा अच्छा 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 ठीक अच्छे आज्ञा आप घर सब देखिबा आप लग्न तुला लग्न जेहेतु तुला लग्न रहुची अधिका स्वाभिमानी रहुचंती अधिका अनेस्ट मती अछंती प्रत्येक कार्यरे अन्य को साहाय्य करिबा आपनको मन भितरे प्रत्येक समय रहुची किंतु आपन स्ट्रगल करचंती मानसिक स्थिति को नै कि काई ग्राप को राशि रहुची कुंभ राशि शतभिषा नक्षत्र कुंभ राशि रहुची आपनकर 24/11 जेहेतु कुंभ राशि रहुची कुंभ राशि लॉर्ड शनि 6th हाउस रे बकरी अछि स्वास्थ्यगत प्रॉब्लम प्रत्येक समय आपनको लागि रहुची जॉइंट पेन आपनको प्रत्येक समय लागि रहुची बॉडी पेन एवं थंडा रिलेटेड समस्या आपको लागिक रोचे प्रत्येक समय आपड़ स्ट्रगल करचंती हेल्थ को नहीं कि वर्तमान समय नेगेटिव अच्छी आकस्मिक भाव में आपको किसी हेल्थ इश्यू आसी जाऊँगी कहीं आपको जातक सेकेंड 7th हाउस लॉर्ड मंगल 4th हाउस उच्च अच्छी अधिक स्ट्रगल अच्छी आकस्मिक भाव में किसी ना कि घटना दुर्घटनार शिकार हे आप वर्तमान समय नेगेटिव अच्छी आपंकर जोड़ा कि कंटिन्यू करुच्चे आप 2022 सेप्टेम्बर पर्यंत 11 सेप्टेम्बर 2022 पर्यंत नेगेटिव अच्छी अधिक स्ट्रगल करेंगे हेल्थ को नहीं कि आप वर्तमान समय गोटे चंडी पूजा आप करूँ विशेषकर सर्प बाधा विनिर्मुक्त धनधान्य सुतान्वित मनुष्य मत प्रसादेन भविष्य न संचय ए मंत्र को संपूर्ण संपुट करूँ सप्तशती चंडी में बहुत बड़ा हेल्थ रहा भी हेल्थ को लेकिन आपड़ स्ट्रगल कर बहुत बड़ा हेल्थ आपे रईट हेंड रिंडेक्स फिंगर गोटे ब्लू मून पिंधतु मानसिक स्थिरतापी एपर हेल्थपी बहुत पॉजिटिव रहिबो ब्लैक कलर को टोटली अवॉइड करंतु ग्रीन कलर व्हाइट कलर येलो कलर को अधिक यूज करंतु बहुत भला फ्यूचर अच्छी बहुत भला हेल्थ रहिबो आपंकर आउ जने कलर जे चिंता से कथा पा हेलो हेलो आगे कोन तो का विषय जानिबे सर म नाति विषय जानि तुम कोन तो जन्म तारीख मे 5/2010 5 मे 2010 समय कोंतु सकाळ 7:27 जन्मस्थान कोंतु जन्मस्थान केउंसर ।
କ'ଣ ଜାଣିବାକୁ ଚାହୁଁଛନ୍ତି ପିଲାଙ୍କ ବିଷୟରେ ଆପଣ? ସାର୍ ଛୁଆଟାର ବ୍ରତଘର କରିବାକୁ ଚାହୁଁଛୁ, ଏତେ କୋଭିଡ୍ ସମୟ ହେଇପାରିବ କି ନାହିଁ, କେବେ ତାକୁ ସୁଝୁଛି, ଛୁଆଟା କେମିତି କ'ଣ ପାଠଶାଠ ପଢ଼ିବ ଟିକେ ଜାଣିବାକୁ ଚାହୁଁଛୁ। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ଆପଣ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି ପିଲାର। ଲଗ୍ନ ରହୁଛି ବୃଷ ଲଗ୍ନ, ଯେହେତୁ ପୃଥିବୀତତ୍ତ୍ୱ ଲଗ୍ନ, ପିଲା ଅଧିକା ପରିଶ୍ରମୀ ରହିବ, ଲାଇଫ୍ରେ ଅଧିକା ଆମ୍ବିସନ୍ ମଧ୍ୟ ରହୁଛି, ବହୁତ ଭଲ ସକ୍ସେସ୍ ପିଲାକୁ ମିଳିପାରିବ, କିନ୍ତୁ ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି। ଯାହା ବି ବର୍ତ୍ତମାନ ଆପଣ ପ୍ରଶ୍ନ ରଖୁଛନ୍ତି, ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆଗକୁ ବହୁତ ଭଲ ସମୟ ଆସୁଛି। 2022 ଜୁନ୍ ପରେ ପରେ 19 ଜୁନ୍ 2022 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର। ଯାହା ବି କରିବାକୁ ଚାହୁଁଛନ୍ତି କରିପାରିବେ, ଏଜୁକେସନ୍ରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିପାରିବ ପିଲା, କାହିଁକିନା ଏଜୁକେସନ୍ର କାରାଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ ସ୍ୱଗୃହ ଅବସ୍ଥାରେ ଲଗ୍ନ କୁଣ୍ଡଳୀରେ ପୋଜିସନ୍ ରଖୁଛି। ନବାଂଶରେ ମଧ୍ୟ ବୃହସ୍ପତି ଉଚ୍ଚ ଅଛି, ବହୁତ ଭଲ ଏଜୁକେସନ୍ ଆପଣଙ୍କର ରହିବ, କିନ୍ତୁ କନ୍ସେଣ୍ଟ୍ରେସନ୍ରେ ଲେକ୍ ରହୁଛି। ଆପଣଙ୍କ ରାଶି ରହୁଛି ମକର ରାଶି, ଯେହେତୁ ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି ରହୁଛି ଆପଣଙ୍କର 21/10। ମକର ରାଶିର ଲର୍ଡ ଶନି ଆପଣ ଜାତକରେ ଯେହେତୁ ଫିଫ୍ଥ ହାଉସ୍ରେ ବକ୍ରି ଅଛି, ପେଟ ରିଲେଟେଡ୍ ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଥଣ୍ଡା ମଧ୍ୟ ଲାଗିକି ରହୁଛି, ବହୁତ ସମୟରେ କନଫ୍ୟୁଜ୍ ହେଇଯାଉଛି ପିଲା, କିନ୍ତୁ ଅଧିକା ସ୍ୱାଭିମାନୀ ରହୁଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି, ଅଧିକା ସ୍ୱାଭିମାନୀ ରହୁଛି, ବହୁତ ଭଲ ସକ୍ସେସ୍ ମଧ୍ୟ ଫ୍ୟୁଚର୍ ପାଇପାରିବ, ବହୁତ ଭଲ ସର୍ଭିସ୍ ମଧ୍ୟ କରିପାରିବ, କିନ୍ତୁ କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାଣ୍ଡା ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକ୍ଷେତ୍ରରେ, ଏବଂ 27 ଦେବ ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶାଖିଲେଶ୍ୱରୀ ଏବମେବ ଦୟାକାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ୍, ଏ ମନ୍ତ୍ରରେ 27 ଦେବ ଆପଣଙ୍କ ନାମକ୍ଷେତ୍ର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଜୁକେସନ୍ କରିପାରିବ ପିଲା। ଆଉ ଜଣେ କଲେଜ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ଆଜ୍ଞା ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 30/8/2008। 30 ଅଗଷ୍ଟ 15। 30 ଅଗଷ୍ଟ 2008। ସମୟ କୁହନ୍ତୁ। ରାତି 8:15। ଜନ୍ମସ୍ଥାନ କୁହନ୍ତୁ। ଡେଲାଙ୍ଗ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଟିକେ ଚଗଲାମି କରୁଛି ତ, ତା ପଢାପଢି ବିଷୟରେ ଟିକେ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ଆଉ। ଆଚ୍ଛା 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 ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣ କ୍ୟାରିୟରକୁ ନେଇକି ଚିନ୍ତିତ ଅଛନ୍ତି, ଆପଣଙ୍କର ଲଗ୍ନ ରହୁଛି ମୀନ ଲଗ୍ନ, ଯେହେତୁ ମୀନ ଲଗ୍ନ ରହୁଛି ଜଳତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ହେଲ୍ଥର କାରାଗ୍ରହ ଏଜୁକେସନ୍ର କାରାଗ୍ରହ ମଧ୍ୟ ବୃହସ୍ପତି, 10th ହାଉସ୍ରେ ବକ୍ରି ଅଛି, ଅଧିକା ଲେଜିନେସ୍ ରହୁଛି ପିଲାକୁ, ବର୍ତ୍ତମାନ ସମୟରେ ମଧ୍ୟ ଅଧିକା ଫିକିଲ୍ ରହୁଛି, ଯେହେତୁ ପିଲାର ରାଶି ରହୁଛି ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି 10/5, ଯେହେତୁ ଚନ୍ଦ୍ର ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ହେଉଛି 6th ହାଉସ୍ରେ, ଥଣ୍ଡା ରିଲେଟେଡ୍ ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି ପିଲାକୁ, ମାନସିକ ଅସ୍ଥିରତା ଲାଗିକି ରହୁଛି, କାହିଁକିନା ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହୋଇଛି, ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି, କନ୍ସେଣ୍ଟ୍ରେସନ୍ ପ୍ରପର୍ଲି କରିପାରୁନାହିଁ ପଢ଼ାପଢ଼ିରେ, ଯାହା ବି ପଢ଼ୁଛି କ୍ୟାଚ୍ କରିପାରୁନାହିଁ, ଭୁଲି ଯାଉଛି ମଧ୍ୟ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କର, ଚନ୍ଦ୍ରରେ ଶୁକ୍ରରେ ବୃହସ୍ପତି ଚାଲିଛି, ହେଲ୍ଥକୁ ନେଇକି ସମସ୍ୟା ଲାଗିକି ରହୁଛି ଆପଣଙ୍କୁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କର ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। 2022 ଏପ୍ରିଲ୍ ପରେ ପରେ 3 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର ଏଜୁକେସନ୍ ପାଇଁ, ବହୁତ ପଜିଟିଭ୍ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଚନ୍ଦ୍ର ଆପଣଙ୍କର ଦୁର୍ବଳ ଅଛି, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଟେକ୍ନିକାଲ୍ ସେକ୍ଟର ପାଇଁ ବହୁତ ଭଲ ଯୋଗ ଅଛି ପିଲା, ଟେକ୍ନିକାଲ୍ ସେକ୍ଟରରେ ଇଞ୍ଜିନିୟରିଂ ଲାଇନ୍ରେ ବହୁତ ଭଲ ପଢ଼ିପାରିବ, ବିଶେଷ କରି ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କ ଜାତକରେ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? 21/3/1991। ସମୟ କୁହନ୍ତୁ। ରାତି 3:10। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ। କେଉଁଝର।
କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ବିବାହ କେବେ ହେବ? ଇଏ ଆପଣଙ୍କର ପୁଅଙ୍କ ଜାତ ଦେଇଛନ୍ତି କି ଝିଅଙ୍କର? ପୁଅଙ୍କର। ଆଚ୍ଛା ଆଚ୍ଛା, ମ୍ୟାରେଜକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି ମ୍ୟାରେଜକୁ ନେଇକି ଆପଣ ଚିନ୍ତିତ ଅଛନ୍ତି। ଆପଣଙ୍କର ଲଗ୍ନ ରହୁଛି ମକର ଲଗ୍ନ। ଯେହେତୁ ମକର ଲଗ୍ନ ପୃଥିବୀ ତତ୍ତ୍ୱ ଲଗ୍ନ ରହୁଛି, ପ୍ରତ୍ୟେକ ସମୟରେ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ସମୟରେ ଲାଇଫରେ ଡିଜାୟାର ହେଉଛି ଏଚିଭମେଣ୍ଟ ପାଇଁ, କିନ୍ତୁ ଯାହା ବି ଆପଣ ଚେଷ୍ଟା କରୁଛନ୍ତି, ଯାହା ବି ପାଇବା ପାଇଁ ଇଚ୍ଛା ରଖୁଛନ୍ତି, ପ୍ରପର୍ଲି ପାଇପାରୁନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ବିଳମ୍ବ ହୋଇଯାଉଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରଶ୍ନ ରହୁଛି ମ୍ୟାରେଜକୁ ନେଇକି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ଫିଫ୍ଥ ହାଉସ୍ରେ ମଙ୍ଗଳ ସହିତ କନ୍ଜକ୍ସନ୍ କରୁଛି, ଯେହେତୁ ସେଭେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର ଉଚ୍ଚ ଅବସର ଅଛି, ମଙ୍ଗଳ ସହିତ କନ୍ଜକ୍ସନ୍ କରୁଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ ଆପଣଙ୍କର। ଲକ୍ଷ୍ମୀ ଯେଉଁ କ୍ରିଏଟ୍ ହେଉଛି ସେଭେନ୍ଥ ହାଉସ୍ ଉପରେ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଆପଣଙ୍କୁ ମିଳିପାରିବେ, କିନ୍ତୁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି, କାହିଁକିନା ସେଭେନ୍ଥ ହାଉସ୍ ଉପରେ ବୃହସ୍ପତି ବକ୍ରି ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ଏବଂ ଶନିର ଦୃଷ୍ଟିରେ ମଧ୍ୟ ସେଭେନ୍ଥ ହାଉସ୍ ରହୁଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ଯାହା ବି ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରୁଛନ୍ତି, ପ୍ରୋସେସ୍ ମଧ୍ୟ ଆଗକୁ ବଢ଼ିପାରୁନାହିଁ, ପ୍ରପୋଜାଲ୍ ମଧ୍ୟ ଠିକ୍ ଭାବରେ ଆପଣଙ୍କୁ ଆସିପାରୁନାହିଁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୃହସ୍ପତିର ଶନି, ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ପାଇଁ। 2023 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, କିନ୍ତୁ ମ୍ୟାରେଜ୍ ପାଇଁ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶିବକୁଲୋଦ ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କୁ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଆପଣଙ୍କ ସର୍ଭିସ୍ କରୁଥିବେ, ବହୁତ ଭଲ ଆଟିଚ୍ୟୁଡ଼୍ ରହିବ ତାଙ୍କର, ବହୁତ ଭଲ ସ୍ୱଭାବ ରହିବ, ଆପଣଙ୍କ ସହିତ ମଧ୍ୟ ମ୍ୟାଚ୍ କରିବ। ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ ମ୍ୟାରେଜ୍ରେ ଷ୍ଟାବିଲିଟି ପାଇଁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେଫାର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମନ ଯେ ବିଷୟରେ ଜାଣିଛି। 18/6/1983 18 ଜୁନ୍ 1983 18 ଜୁନ୍ 1983 ସମୟ କୁହନ୍ତୁ। ସନ୍ଧ୍ୟା 7:35 ଜନ୍ମସ୍ଥାନ କଟକ। ସନ୍ଧ୍ୟା 7:35 ଜନ୍ମସ୍ଥାନ କଟକ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଆପଣ ଟିକେ ଜବ୍ ରେ ସେମିତି ଟିକେ ଭଲ ଇମ୍ପ୍ରୁଭ ହବ ନା, କେବେ କଣ ଚେଞ୍ଜ ହବ? ଆଚ୍ଛା, ଜବ୍ କରୁଛନ୍ତି ଆପଣ? ଆଜ୍ଞା, ହଁ, ଅଛି, ପ୍ରାଇଭେଟ ଜବ୍ ଅଛି, କିନ୍ତୁ ସେମିତି ଡେଭଲପ ହେଇପାରୁନି, କେବେ କଣ ହବ, ଆଗକୁ କେମିତି ଭବିଷ୍ୟତ କେମିତି ରହିବ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି ପ୍ରଫେସନାଲ କ୍ୟାରିୟରକୁ ନେଇକି ଆପଣଙ୍କ ପ୍ରଶ୍ନ ଆପଣଙ୍କ ରହୁଛି। ଯେହେତୁ ଲଗ୍ନ ଆପଣଙ୍କର ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ବକ୍ରି ଅବସ୍ଥାରେ 12th ହାଉସ୍ରେ ପୋଜିସନ୍ ରଖୁଛି, ପ୍ରତ୍ୟେକ ସମୟରେ ଆପଣ ପରିଶ୍ରମ କରିବେ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ଅଧିକା ଷ୍ଟ୍ରଗଲ୍ ଆପଣ କରୁଛନ୍ତି ଜବ୍କୁ ନେଇକି, କାହିଁକିନା 10th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ 6th ହାଉସ୍ରେ ସଂଘର୍ଷ ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ବିପରୀତ ପରିସ୍ଥିତି କ୍ରିଏଟ୍ ହେଉଛି ସର୍ଭିସ୍ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ପରିଶ୍ରମ ଅଧିକା କରିବାକୁ ପଡ଼ୁଛି, ଟାର୍ଗେଟ୍ ମଧ୍ୟ ଅଧିକା ମିଳୁଛି ଆପଣଙ୍କୁ, ସେହି ହିସାବରେ ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ମିଳିପାରୁନାହିଁ, ପ୍ରମୋସନ୍ ପୋଜିସନ୍ ମଧ୍ୟ ପାଇପାରୁନାହାନ୍ତି ଆପଣ। ସର୍ଭିସ୍ର କାରାଗ୍ରହ ଶନି ମଧ୍ୟ ଆପଣଙ୍କ ଜାତକରେ ବକ୍ରି ଅବସ୍ଥା ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ମଧ୍ୟ ଆପଣ ଆପଣଙ୍କର କାର୍ଯ୍ୟରେ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଷ୍ଟ୍ରଗଲ୍ ହେଉଛି ବର୍ତ୍ତମାନ ସମୟରେ ନେଗେଟିଭ୍ ରହୁଛି। ବୃହସ୍ପତିରେ ବୁଧ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଯେହେତୁ ବୃହସ୍ପତି ବକ୍ରି ଅଛି, ଅଧିକା ଷ୍ଟ୍ରଗଲ୍ ହେଉଛି ବର୍ତ୍ତମାନ ସମୟରେ, ଯେଉଁଟାକି ଆପଣଙ୍କୁ 2022 ନଭେମ୍ବର ପର୍ଯ୍ୟନ୍ତ ରହୁଛି। ଆପଣ ଷ୍ଟ୍ରଗଲ୍ କରିବେ, କିନ୍ତୁ 20 ନଭେମ୍ବର 2022 ପରେ ପରେ ଆପଣ ଯାହା ବି ସର୍ଭିସ୍କୁ ନେଇକି ଚାହୁଁଛନ୍ତି, ଡିଜାୟ ରଖିଛନ୍ତି, ପାଇପାରିବେ, କିନ୍ତୁ ବହୁତ ଭଲ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ଏତେ ଭଲ ଯୋଗ ନାହିଁ। ସର୍ଭିସ୍ରେ ଆପଣ ଷ୍ଟ୍ରଗଲ୍ କରିବେ, ଅଧିକା ପରିଶ୍ରମ କରିବେ, କିନ୍ତୁ 2022 ମସିହା ପରେ ଆପଣଙ୍କୁ ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଜାତକରେ। ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରିବ ବର୍ତ୍ତମାନ ସମୟରେ, ଯାହା ବି ଆପଣ ପରିଶ୍ରମ କରୁଛନ୍ତି ପରିଶ୍ରମ ରେଜଲ୍ଟ ପ୍ରପର୍ଲି ପାଇପାରୁନାହାନ୍ତି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହୁଛି। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକର ଚଢ଼ନ୍ତୁ ଆପଣଙ୍କ ନାମକତରେ, ଏବଂ 27 ଦେବ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ
ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରରେ ସତିଷ୍ଠି ଦେବ ଆପଣଙ୍କ ନାମଗତ ଚଢ଼ାନ୍ତୁ ବହୁତ ବଡ଼ ଫ୍ୟୁଚର ଅଛି ବହୁତ ବଡ଼ ପ୍ରଫେସନାଲ କ୍ୟାରିୟର ରହିବ ଆପଣଙ୍କର ଆଉ ଜଣେ କଲା ଜୁଟୁଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ ଜୁଲାଇ 23, 2010 23 ଜୁଲାଇ 2010 ସମୟ କୁହନ୍ତୁ 12:10 ଦିନ 12:10 ସମୟ ସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଜଗତସିଂହପୁର କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ପିଲାର କେମିତି କ'ଣ ତା ପାଠ ପଢା ଟିକେ କେମିତି କ'ଣ ଟିକେ ଚଗଲା ହେଉଛି କେମିତି କ'ଣ ପଢିବ କେମିତି କ'ଣ ଟିକେ ତା ଭବିଷ୍ୟତ ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ଏଜୁକେସନ୍ ବିଷୟରେ ଆପଣ ପ୍ରଶ୍ନ ରଖୁଛନ୍ତି ଜାଣିବାକୁ ଚାହୁଁଛନ୍ତି ପିଲାର କ୍ୟାରିୟର କେମିତି ରହିବ ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣ ଜାତକରେ 11th ହାଉସ୍ରେ ପୋଜିସନ୍ ରଖୁଛି କିନ୍ତୁ ଶୁକ୍ର ଉପରେ ଅଧିକା ପାପ ପ୍ରଭାବ ରହୁଛି ଯେହେତୁ ଲଗ୍ନାଧିପତି ଶୁକ୍ର ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ ଲଗ୍ନାଧିପତି ଶୁକ୍ର ଉପରେ ଯେହେତୁ ରାହୁର ପ୍ରଭାବ ରହୁଛି ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କ ରାଶି ମଧ୍ୟ ରହୁଛି ଧନୁରାଶି ଯେହେତୁ ମୂଳ ନକ୍ଷତ୍ର ଧନୁରାଶି ରହୁଛି ଆପଣଙ୍କର 19/9 ଯେହେତୁ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି ଚନ୍ଦ୍ରଗ୍ରହଣ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ ବହୁତ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି ପ୍ରପର୍ଲି ଫୋକସ୍ କରିପାରୁନାହିଁ ପଢ଼ାପଢ଼ିରେ ପଢ଼ାପଢ଼ିରେ ମନ ଲାଗୁନାହିଁ କିନ୍ତୁ ବହୁତ ଭଲ ପିଲା ରହୁଛି ଅନେଷ୍ଟ ପିଲା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ କରିବ ଏଜୁକେସନ୍ ମଧ୍ୟ ବହୁତ ଭଲ କରିପାରିବ କିନ୍ତୁ ଯେହେତୁ ଛୋଟ ପିଲା ବର୍ତ୍ତମାନ ସମୟରେ କନ୍ସେନଟ୍ରେସନ୍ ଲେକ୍ କରୁଛି ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର 2023 ନଭେମ୍ବର ପରେ ପରେ 25 ନଭେମ୍ବର 2023 ପରେ ପରେ ଆପଣ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ଅସ୍ଥିରତାକୁ ନେଇକି କନ୍ସେନଟ୍ରେସନ୍ ଆପଣଙ୍କର ଷ୍ଟ୍ରଙ୍ଗ୍ ହେବ ଗ୍ରୋଥ୍ ଆପଣଙ୍କର ଆସିବ ଆପଣଙ୍କର ମାନସିକ ସ୍ଥିତିରେ କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ କନ୍ସେନଟ୍ରେସନ୍ ପଜିଟିଭ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧାନ୍ତୁ ମାନସିକ ସ୍ଥିରତା ପାଇଁ ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ ବହୁତ ଭଲ ଯୋଗ ରହୁଛି ଆପଣଙ୍କୁ ବିଶେଷ କରି ମ୍ୟାନେଜମେଣ୍ଟ ଫିଲ୍ଡରେ ଆପଣ ପଢ଼ିପାରିବେ MBA ଆପଣ କରିପାରିବେ MBA କଲା ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ରହୁଛି ଫ୍ୟୁଚର୍ରେ କିନ୍ତୁ ଅଧିକା ଷ୍ଟ୍ରଗଲ୍ ରହୁଛି ଆପଣଙ୍କୁ ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି ଆକସ୍ମିକ ଭାବରେ ମଧ୍ୟ ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଅଛି କିଛି ନା କିଛି ଦୁର୍ଘଟଣା ଆପଣଙ୍କୁ ଲାଗିକି ରହୁଛି 2022 ଫେବୃଆରୀ ପର୍ଯ୍ୟନ୍ତ 17 ଫେବୃଆରୀ 2022 ପର୍ଯ୍ୟନ୍ତ ଅଧିକା ନେଗେଟିଭ୍ ଅଛି ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ ରେଡ୍ କଲର୍କୁ ମଧ୍ୟ ଟୋଟାଲ୍ ଏଭଏଡ଼୍ କରନ୍ତୁ ସିଲଭର୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର ବ୍ରେକ୍ ପରେ ଆଲୋଚନା ଜାରି ରଖିବା ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି କେମିତି ଜାତକରେ ଯୋଗ ରହୁଛି କେମିତି ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିପାରିବ କେମିତି ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ ସେସବୁ ଜିନିଷକୁ ନେଇ ଦେଖୁଛନ୍ତି କାହିଁକିନା ଦର୍ଶକ ବନ୍ଧୁ ଯେତେବେଳେ ଆପଣଙ୍କର ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସୁଛି ଆପଣ ମ୍ୟାଚିଂ କରୁଛନ୍ତି ଆପଣଙ୍କ ସହିତ ଯାହାର ପ୍ରସ୍ତାବ ଆସୁଛି ଆପଣଙ୍କର ପିଲାର ଯଦି ମ୍ୟାଚିଂର ଅଧିକା ପଏଣ୍ଟ ଆସୁଛି ଆପଣ କନଫର୍ମେସନ୍ ପାଇଯାଉଛନ୍ତି ଆପଣଙ୍କ ମ୍ୟାରେଜ୍ ଯଦି କରୁଛନ୍ତି ତାହେଲେ ବହୁତ ପଜିଟିଭ୍ ରହିବ କିନ୍ତୁ ବହୁତ ସମୟରେ ଦେଖାଯାଉଛି ନେଗେଟିଭ୍ ହୋଇଯାଉଛି ସମସ୍ୟା ଅଧିକା କ୍ରିଏଟ୍ ହେଉଛି ମ୍ୟାରେଜ୍କୁ ନେଇକି ଅଧିକା ପଏଣ୍ଟ ଆସିଗଲା ପରେ ମଧ୍ୟ ଆପଣଙ୍କର ନେଗେଟିଭ୍ ହୋଇଯାଉଛି ସମସ୍ୟା ପ୍ରତ୍ୟେକ ସମୟ ଲାଗିକି ରହୁଛି ଡିଷ୍ଟର୍ବାନ୍ସ ମଧ୍ୟ ହୋଇଯାଉଛି ଯେତେବେଳେ ଆପଣ ମ୍ୟାଚିଂ କରୁଛନ୍ତି ମ୍ୟାଚିଂରେ ଅଧିକା ପଏଣ୍ଟ ଆସିଯାଉଛି ବହୁତ ପଜିଟିଭ୍ କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଲଗ୍ନ ଲଗ୍ନାଧିପତି କେମିତି କଣ୍ଡିସନ୍ ଅଛନ୍ତି ଆପଣଙ୍କ ଜାତକରେ ଆପଣଙ୍କର ଡିସିସନ୍ କେମିତି ରହୁଛି ଆପଣଙ୍କର ସ୍ୱଭାବ କେମିତି ରହୁଛି ପ୍ରଥମ ଦେଖନ୍ତୁ ତାପରେ ଯାହା ସହିତ ପ୍ରସ୍ତାବ ଆସିଛି ତାଙ୍କର ଲଗ୍ନକୁ ଚେକ୍ କରନ୍ତୁ ତାଙ୍କର ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ପୋଜିସନ୍ ରଖୁଛନ୍ତି ଯଦି ଲଗ୍ନ ଲଗ୍ନାଧିପତି ପୋଜିସନ୍ ଷ୍ଟ୍ରଙ୍ଗ୍ ରଖୁଛନ୍ତି ତାହେଲେ ଲାଇଫ୍ରେ ମ୍ୟାରେଜ୍ ଲାଇଫ୍ରେ ବହୁତ ଷ୍ଟ୍ରଙ୍ଗ୍ ଡିସିସନ୍ ଆପଣ ନେବେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର୍ ମଧ୍ୟ ନେବେ ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କ ଉଭୟଙ୍କ ମଧ୍ୟରେ ପରିବାରରେ ମଧ୍ୟ ଉଭୟ ଉତ୍ତମ ସମ୍ପର୍କ ଉତ୍ତମ ବୁଝାମଣା ରଖିପାରିବେ ଆଉ ଜଣେ କଲେଜ୍ ଅଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୋ ପୁଅ ବିଷୟରେ ସାର୍ ସେପ୍ଟେମ୍ବର 29, 1999 ଆଉ 1999 6:30
ସକାଳ 1999 ସମୟ କଣ ତ ଉଠେ ହଁ 1999 ସକାଳ 6:30 ଜନ୍ମସ୍ଥାନ କଣ ତ ଜନ୍ମସ୍ଥାନ ଗଞ୍ଜାମ ସାର ଏ ବର୍ଷ 2022 ସାର କ୍ୟାରିୟର କଣ ଯେ କମ୍ପିଟିଟିଂ କରୁଛି ପ୍ଲସ 3 ସରି ଆଚ୍ଛା अच्छा अच्छा सर सकी लाइन कोन हबो कोन किछ सेडा कटि चाहू ठीक अछि ज्ञान जा भी आपन प्रश्न रखु चंती कॉम्पिटिटिव एग्जाम पे आपन प्रिपेयर हो चंती केते आपन को सक्सेस मिली परिबो लग्न रहुची आपनकर कन्या लग्न लग्न लग्नाधिपति बुध आपन घरस्का प्रय जेतु उच्च अछि सूर्य सहित कंजक्शन करुची सूर्य पुत्र कंजक्शन होची बुधादित्य योग आपन जातक क्रिएट होची एवं लग्न उपरे बुध जेतु उच्च अछि आपन जातक रे भद्र महापुरुष जो क्रिएट होची अधिका राज्य का पंचातक अच्छी बहुत पिला रनिष्ट रोच स्वाभिमानी रोच टेक्निकाली स्ट्रंग रोच लाइफ एचिवमेंट प्रत्येक समय अधिका परिश्रम करशि जो देखा मेष राशि रोच कृतिका नक्षत्र मेष राशि 3/1 किंतु चंद्र आप घरस्क जेहतु 8th हाउस शनि सहित कंजक्शन करुच्ची शनि बृहस्पति चंद्र कंजक्शन होती हेल्थ को लेकिन उतार चढ़ाव रोच हेल्थ में किसी ना कि नेगेटिव मानसिक अस्थिरता लगिकी रोच ओवर कॉन्फिडेंस अधिक प्रॉपर्ली फोकस कर पड़ुची बहुत दिन पर्यंत मन रखी पारना भूली जाऊँगी शनि चंद्र कंजक्शन मन भितर अधिक डर रोज कन्फ्यूजन क्रिएट करेगेटिव रोच वर्तमान समय रे हेल्थ इश्यू लगिक रोचे राहु राहु कंटिन्यू करुच को बहुत भल सक्से मिल पार जहाँ कॉम्पिटिटिव एग्जाम आप ट्राए करश्रम करूँ परिश्रम जारी रखु अधिका परिश्रम आपको करने को पड़ो एचिवमेंट वर्तमान समय रे अधिका परिश्रम करंतु बहुत भल सर्विस बहुत भल आपण क्राक करि परिबे जा भी लेखुचंते आपण को एग्जामिनेशन लेखुचंते लेखंतु कंटिन्यू करंतु आगु को बहुत भल सक्सेस मिलि परिबो 2024 एप्रिल परे परे 25 एप्रिल 2024 परे परे बहुत भल सक्सेस आपण को मिलि परिबो काहे करे सर्विस रा कारक ग्रह शनि आपण जातक रे जेतु निज अछि किंतु बकरी अछि अधिक परिश्रम कला परे आपण को सक्सेस मिलि परिबो परिश्रम जारी रखु गोटे प्रतिकार करूँ एजुकेशन आप सर्विस राइट हैंड लिटिल फिंगर गोटे पान्ना पिन्तु बहुत भले सर्विस आपको मिल पार कनसेट्रेसन आप लेक कर राइट हैंड इंडेक्स फिंगर गोटे ब्लू मून पिन्तु मानसिक स्थिरता फ्यूचर पर बहुत पॉजिटिव ब्लैक कलर को टोटाली एवोड करूँ व्हाइट कलर येलो कलर को अधिक यूज करूँ बहुत भले फ्यूचर अच्छी बहुत भले सक्से पाई पिला तो दर्शक बंधु आलोचना करवाहिक दाम्पत्य सुख नहीं जहाँ भी आप प्रश्न आई दर्शक बंधु जो बहुत आप प्रिपेयर होपर पु कि झीकर कहीं अधिक अधिक संबंध आप रक्त संबंध होता है कितु जहाँ को आप मेरेज करेंगे आप सहित आपंकर पिलार मेरेज करने को चाहते आप जान न था स्वभाव केमती रोचे आटीच्यूड केमती रोचे केमती आपण पर बैलेन्स करके चलिए से देखु आप घरस्कोप कौन जो रोच लग्न के स्ट्रंग अच्छी लग्नाधिपति केंग अच्छी आपण भितर के पोटेनसीआल आपते पजिट डिशन नहीं पारे मेरेज लाइफ पर आप फ्यूचर पर जदि लग्न स्ट्रंग अच्छी लग्न लग्नाधिपति पजिट अच्छी जहाँ सहित प्रस्ताव आ सहित आप मैचिंग कर तांकर लग्न जदि पॉजिटिव अच्छे आप लग्न सहित मैच करुच्ची तेल आप प्रोसेस करेंगे किंतु सेकेंड हाउस को देखुं सेकेंड हाउस आप कथबार्ता आप कन्वर्सेसन केमती कम्युनिकेशन करमती पजिट कथबार्ता करमती प्रभावित करी पजिट प्लानेट रोचान सेकेंड हाउस शुभग्रह प्रभाव रोच शुक्र चंद्र बुध ए बृहस्पति तेल पजिट रोत भल स्वभाव रपंकर प्रत्येक व्यक्ति को लेकिन आप चलिए परिवार समस्त को लेकिन आप बैलेंस करेंगे बहुत बड़ा उत्तम बुझाणा आप रखिपारे आप लाइफ पार्टनर सहित एवं आपंकर पर प्रत्येक सदस्य मध्य को एप्रिसीएट करेंगे बहुत भल मेरेज लाइफ कटो आप सब जिनस को देखुं बहुत भल भाव आपण कौन चक रोच आपमती लाइफ पार्टनर मिल पार कमी बहुत बड़ा चयस आपे आलोचना करशेषकर लग्न को देखुं कहीं लग्न आप स्वभाव सेकेंड हाउस आप कथबार्ता फोर्थ हाउस आप मेरेज लाइफ को लेकिन केते आप खुशी अच्छा केते डोमेस्टिक हैप्पीनेस आपको मिल पारे आलोचना करसंता काली आलोचना करने विशेष भाव देखा अन्य किसी जुग उपर आलोचना करने आज समय ही रहुची नमस्कार।